ସକାଳୁ କଲବଲ କଲାଣି ତାତି। ଆଜି ସକାଳ 8:30 ସୁଦ୍ଧା ଭଦ୍ରକରେ ସର୍ବାଧିକ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାଲେଶ୍ୱରରେ 35.4, ଫୁଲବାଣୀରେ 34.6, ଭୁବନେଶ୍ୱରରେ 34.4 ଏବଂ କଟକରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି କେନ୍ଦୁଝରରେ 34, ବାରିପଦାରେ 34, କେନ୍ଦ୍ରାପଡ଼ାରେ 33.4। ଆଜି ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ବର୍ଷା ସହିତ ଦିନର ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନ ସିଧାସଳଖ ଭଣ୍ଡାରୀ ପକ୍ଷରୁ ନେଇଯାଉଛୁ ସତ୍ୟଜିତ ନାୟକ ଆମ ପ୍ରତିନିଧି ରହିଛନ୍ତି। ସତ୍ୟଜିତ, ସକାଳ 8:30 ସୁଦ୍ଧା 35ରୁ ଅଧିକ ତାପମାତ୍ରା ହୋଇସାରିଲାଣି ଏବଂ ଆଗକୁ ଆହୁରି ସମୟ ବାକି ରହିଛି। ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ ଖରା କଲବଲ କରୁଛି ନିଶ୍ଚିତ ଭାବେ କହିପାରିବା, କାହିଁକି ନା ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇଛି। ଯେହେତୁ ଖରା ଏବଂ ଗୁଳୁଗୁଳି ରହିଛି, ତା ସହିତ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇଛି। ଆପଣ ଜାଣିଛନ୍ତି ଯେହେତୁ 35.5ରୁ ଉର୍ଦ୍ଧ୍ୱ ରହିଛି ଆଜି ତାପମାତ୍ରା, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆପଣ ଜାଣିଛନ୍ତି ଖରା ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି, କୋଉଠି ନା କୋଉଠି ସାଧାରଣତଃ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ତା ସହିତ ତାପମାତ୍ରା ବଢ଼ୁଥିବାରୁ କେତେକାଂଶ ସ୍ଥାନରେ ମଧ୍ୟ କେତେକାଂଶ ସ୍ଥାନରେ ଜୀବନ ମଧ୍ୟ ଯାଉଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ସମୟରେ ରହିଛୁ, ଏ ହେଉଛି ବସନ୍ତିଆ ବଜାରରେ ରହିଛୁ, ଆପଣ ଏଠି ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବେ। ଆଜ୍ଞା, ଖରା ବର୍ତ୍ତମାନ ସମୟରେ ବଢୁଛି, ତାତି ବଢୁଛି, କେମିତି କଣ ଖରା ରହିଛି, କେମିତି ବାହାରକୁ ଯିବା ଅସମ୍ଭବ? ଖରା ବହୁତ ଜୋରରେ ବର୍ତ୍ତମାନ ଖରା ହେଉଛି, ତେଣୁ ବାହାରକୁ ଯିବା ବର୍ତ୍ତମାନ ଆମ ପାଇଁ କଷ୍ଟକର, ତେଣୁ ଆମ ପାଇଁ ଲୋକମାନେ ଘରୁ ବର୍ତ୍ତମାନ ବାହାରି ପାରୁନାହାନ୍ତି। କେମିତି କଣ ସାଧାରଣତଃ ଜନଜୀବନ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି? ବର୍ତ୍ତମାନ ଇଏ ବାଧାପ୍ରାପ୍ତ ହେଉଛି, ଆଉ ଲୋକମାନେ ତ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି, ବର୍ତ୍ତମାନ କୌଣସି କାମରେ ବି ଯାଇ ହେଉନି ବାହାରକୁ। କଣ କେମିତି ଯିବାକୁ ପାଇଁ ପଡୁଛି, ଯେହେତୁ ଖରା ମୁଣ୍ଡ ଉପରେ ରହିଛି, ଅନେକ ମାତ୍ରାରେ ଖରା ହେଉଛି, ସାଧାରଣତଃ ଯେଉଁଭଳି ଭାବରେ ଜନଜୀବନ କୋଠା କୋଠି ଠପ୍ ହେଇଛି, ଆପଣଙ୍କ କାମ ଯାହା ରହିଛି ସମ୍ପୂର୍ଣ୍ଣ ଭାବେ ହେଇପାରୁଛି ନା ଖରା ପାଇଁ? ନାଇଁ, ଆମ କାମ କିଛି ବର୍ତ୍ତମାନ ହେଇପାରୁନାହିଁ ଏ ଖରା ପାଇଁ, ମାନେ କୌଣସି କାମରେ ବି ଯିବା ପାଇଁ ବର୍ତ୍ତମାନ ଇଏ କଷ୍ଟ ହେଉଛି। କେମିତି କଣ ଖରା, ଯେହେତୁ ଆଜି ସର୍ବାଧିକ ରହିଛି, ଭଦ୍ରକ ଜିଲ୍ଲାର ତାପମାତ୍ରା ବଢିଛି, ଭଦ୍ରକ ଜିଲ୍ଲାର ବର୍ତ୍ତମାନ ତାପମାତ୍ରା ବଢିଛି, ବର୍ତ୍ତମାନ 43 ଡିଗ୍ରୀ ଉପରେ ରହିଛି ବର୍ତ୍ତମାନ ତାପମାତ୍ରା, ତେଣୁ ଆମେ ବର୍ତ୍ତମାନ ବାହାରକୁ ବାହାରି ପାରୁନୁ। ନିହାତି ସାଧାରଣ ଜୀବନ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ନାୟକ, ରହିଥିଲେ ଆମ ପ୍ରତିନିଧି ଭଣ୍ଡାରୀ ପୋଖରୀରୁ, ଦେଖୁଥିଲେ ଆମେ ସିଧାସଳଖ ଚିତ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।